ଏଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଙ୍ଗା ଗଢ଼ା ସଂସାରରେ ଦିନ ଯାଏ ଚିହ୍ନ ରହିଯାଏ। ଶ୍ରୀ ଜଗନ୍ନାଥ ବସ୍ତିରୁ ଶ୍ରୀ ଜଗନ୍ନାଥ ଆଦର୍ଶ କଲୋନୀରେ ପରିଣତ ହୋଇଥିବା ବସ୍ତିର ରୂପରେଖ ଆଜି ବଦଳି ଯାଇଛି। ଏହା ସହିତ କଲୋନୀ ବାସିନ୍ଦାଙ୍କର ସହଯୋଗରେ ଗଢ଼ି ଉଠିଛି କ୍ଲବ ଘର, ତ୍ରିନାଥ ମନ୍ଦିର, ଅଙ୍ଗନବାଡ଼ି ସେଣ୍ଟର ଏବଂ ଶେଷରେ ବହୁ ପ୍ରତୀକ୍ଷିତ ମଙ୍ଗଳା ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବହୁ ଘାତ ପ୍ରତିଘାତ ଭିତରେ ବହୁ ବାଧାବିଘ୍ନକୁ ଏଡ଼େଇ 2019ରୁ ଆରମ୍ଭ ହୋଇଥିବା ଏହି ମନ୍ଦିରର କାମ ପର୍ଯ୍ୟାୟକ୍ରମେ ନିର୍ମିତ ହୋଇ କରୋନା ପାଇଁ ହଠାତ୍ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ପାଖାପାଖି 15 ଲକ୍ଷ ବ୍ୟୟରେ ନିର୍ମିତ ଏହି ମନ୍ଦିରରେ ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ବହୁ ଠିକାଦାର ଦାତାମାନଙ୍କର ଆର୍ଥିକ ସହଯୋଗରେ ଏହି ମନ୍ଦିର ନିର୍ମିତ ହୋଇଛି। ପ୍ରିୟବ୍ରତ ଭୁଜବଳଙ୍କ ଦ୍ୱାରା ମନ୍ଦିର ପ୍ରାଙ୍ଗଣର ମଣ୍ଡପ ନିର୍ମିତ ହେବା ପରେ ମନ୍ଦିରର ଶୋଭାବର୍ଦ୍ଧନ କରିଛି। ଓଡ଼ଗାଁରୁ ଆସିଥିବା ମନ୍ଦିର କାରିଗର ରବି ଜେନା, ଅର୍ଜୁନ ଜେନା, କିଶୋର ଜେନା, ଆନନ୍ଦ ଜେନାଙ୍କର କାରିଗରୀ କୁଶଳତା ମନ୍ଦିରକୁ ଜୀବନ୍ତ କରିଛି। ତତ୍କାଳୀନ ବିଧାୟକ ଭାଗୀରଥୀ ବଡ଼ଜେନାଙ୍କ ପ୍ରଚେଷ୍ଟାରେ ମଣ୍ଡପଟିଏ ମଧ୍ୟ ନିର୍ମିତ ହୋଇଛି ମନ୍ଦିର ପାଖରେ। ଚିତ୍ରଶିଳ୍ପୀ ସନାତନଙ୍କର କୁଶଳୀ ହସ୍ତରେ ମନ୍ଦିରର ରଙ୍ଗ ଓ ତୂଳୀୟ ସ୍ପର୍ଶରେ ସିଂହାସନ ଆଜି ଜୀବନ୍ତ ହୋଇଛି। ତାପଙ୍ଗର ଶିବବାବୁଙ୍କର ସୁନ୍ଦର ନିହଣ ସ୍ପର୍ଶରେ ଅତ୍ୟନ୍ତ ମନୋରମ ହୋଇଛନ୍ତି ପାର୍ଶ୍ୱଦେବୀ, ଦ୍ୱାରପାଳି ଏବଂ 10 ମହାବିଦ୍ୟା। ତେବେ ପରିଶେଷରେ ମା ମଙ୍ଗଳମୟୀ କରୁଣା ପ୍ରଦାୟିନୀ ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଗତ 16/2/24 ତାରିଖ ଠାରୁ ଆରମ୍ଭ ହୋଇ 19/2/24ରେ ସମାପନ ହୋଇଛି। ଏଥିରେ ପ୍ରଥମ ଦିନ ଅଙ୍କୁରୋପଣ, ଗର୍ଭାଧାନ ଏବଂ ସନ୍ଧ୍ୟାରେ ପାଲା ପରିବେଷିତ ହୋଇଥିଲା। ଦ୍ୱିତୀୟ ଦିନ ଜଳଯାତ୍ରା କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ବ୍ରତୀମାନେ ଯୋଗଦେଇ ଗାଡ଼ିଡିଆଁ ଗଜପୋଖରୀରୁ ପବିତ୍ର ଜଳ ଉଠାଇଥିଲେ। ପରେ ଯଜ୍ଞମଣ୍ଡପରେ କଳସ ସିଂହାସନ, ଅଗ୍ନିସ୍ଥାପନ ଓ ଅନ୍ୟାନ୍ୟ ବୈଦିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶାନ୍ତା ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଭଜନ ଓ ପୁରାତନୀ ନୃତ୍ୟ ପରିବେଷିତ ହୋଇଥିଲା। ହରିପୁର ପିପିଲିରୁ ଆସିଥିବା ନାରାୟଣ ସ୍ୱାଇଁଙ୍କର ପାଲା ପରିବେଷଣ ଅତ୍ୟନ୍ତ ବିମୁଗ୍ଧକର ହୋଇଥିଲା। ଏହାର ତୃତୀୟ ଦିବସରେ ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀ ଆବାହନ, ବିଗ୍ରହମାନଙ୍କର ସ୍ନାନ ପର୍ବ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ଦିନ ମଧ୍ୟ ସାଇ ସିଦ୍ଧ
संगठन तरफରୁ भजन परिवेषण कार्यक्रम अनुष्ठित होइतिला। यार अंतिम पर्यायर ध्वजाबंधन, पार्श्वदेवी प्रतिष्ठा, 10 महाविद्या प्रतिष्ठा पर माँकर दिव्यमूर्ति मंदिर में प्रतिष्ठित होते। परे परे पूर्णाहुति हजार हजार संख्यार श्रद्धालु और निमंत्रित अतिथि माने जोगदे कार्यक्रम को रसायित करते। या सहित संध्यारे मध्य प्रसाद सेवन करते। ଏହି କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ କଲୋନୀର ସମସ୍ତ ବାସିନ୍ଦା ଯୋଗେଶ ନାୟକ, ପ୍ରିୟବ୍ରତ ଭୋଜିବଳ, ସିଦ୍ଧାର୍ଥ ପାତ୍ର, କିଶୋର ପ୍ରଧାନ, ଆର୍ତ୍ତତ୍ରାଣ ବେହେରା, ହରିବନ୍ଧୁ ମହାରଣା, ସରୋଜ ମହାନ୍ତି, ବାବୁଲି ପାତ୍ର, କେଶବ ବେହେରା, ଜିତେନ୍ଦ୍ର ସିଂ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ ପାନସିଂ ଓ ରାଜଲକ୍ଷ୍ମୀ ପାନସିଂ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଯଜ୍ଞରେ ଡମଣ ଭୂଇଁ ତାପଙ୍ଗରୁ ଆସିଥିବା ବେଦଜ୍ଞ ପୁରୋହିତ
କୃପାସିନ୍ଧୁ ରଥଙ୍କର ନେତୃତ୍ୱରେ 7 ଜଣ କର୍ମକାଣ୍ଡୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। କାର୍ଯ୍ୟକ୍ରମଟି ସର୍ବାଦୌ ସରସ ସୁନ୍ଦର ହୋଇଥିବାରୁ ଏଥିରେ ସମସ୍ତ ବସ୍ତି ବାସିନ୍ଦା, ଦାତା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିବା କଳାକାର, କୁଶଳୀ କର୍ମୀ ଏବଂ ସହକର୍ମୀ ତଥା ସମସ୍ତଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଇଛି।